ଶ୍ରୀଯୁକ୍ତ ନବୀନ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ବିଧାୟକ ଏବଂ ଶ୍ରୀଯୁକ୍ତ ନନ୍ଦ ବି କିଛି ଦିନ ଆଗରୁ ତାଙ୍କ ପୁଅ ସମ୍ବିତ ନନ୍ଦଙ୍କୁ ହରାଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣ ବେଶ ଭଲ ଭାବେ ବୁଝିପାରୁଥିବେ ଏ ମାଆଟିର ଅସହାୟତାକୁ। ଆପଣ ବି ସେମିତି ଅସହାୟ ଥିଲେ, ଆପଣ ବି ଟ୍ୱିଟ୍ କରିଥିଲେ ସମ୍ବିତଙ୍କ ପାଇଁ। ଶ୍ରୀଯୁକ୍ତ ନନ୍ଦ, ମୋତେ ଯେତେବେଳେ କୁହାଗଲା ଯେ ଏକମ ମିଶନ ଆବଶ୍ୟକତା ଅଛି, ସେତେବେଳେ ମୁଁ ଯେତେ ଚେଷ୍ଟା କଲି ହେଇପାରିଲା ନାହିଁ। ଯଦି ସେଇ କଥାଟା ଏବେ ଯେମିତି କୁହାଯାଉଛି ଯେ ଇକମୋ ଟ୍ରିଟମେଣ୍ଟ ଆବଶ୍ୟକ ଅଛି ପେସେଣ୍ଟକୁ କୁହାଯାଉଛି, ସେତେବେଳେ ମୋତେ ଯଦି କୁହାଇଥାନ୍ତା 3-4 ଦିନ ପୂର୍ବରୁ ଯେ ଆପଣଙ୍କ ପୁଅର ଗୋଟେ ଇକମୋ ଟ୍ରିଟମେଣ୍ଟ ହେବ, ଆପଣ ମେସିନ୍ ଯୋଗାଣ କରନ୍ତୁ, ମୁଁ ସେତେବେଳେ ବାହାରକୁ ନେଇଯାଇ ପାରିଥାନ୍ତି। କିନ୍ତୁ ମୋତେ ଯେଉଁ ସମୟରେ କହିଲେ, ମୁଁ ଲାଷ୍ଟ ମୋମେଣ୍ଟରେ କହିଲେ, ମୁଁ ବହୁତ କଣ୍ଟାକ୍ଟ କଲି, ହାଇଦ୍ରାବାଦ କଣ୍ଟାକ୍ଟ କଲି, କାଲକାଟା କଣ୍ଟାକ୍ଟ କଲି, ହାଇଦ୍ରାବାଦରୁ ଗୋଟେ ଟିମ୍ ସାଙ୍ଗେ ମୋର କଥାବାର୍ତ୍ତା ବି ହେଇଥିଲା। ସେମାନେ ଏୟାର ଲିଫ୍ଟିଂ ହେଇ ଆସିଥାନ୍ତେ ଆସିଥାନ୍ତେ ପିଲାକୁ ନେଇକି ଯାଇଥାନ୍ତେ ବୋଲି କଥା ହେଇଥିଲା। କିନ୍ତୁ ସେ ସମୟରେ ସେମାନେ ଯେତେବେଳେ କଥା ହେଲେ ଡାକ୍ତରଙ୍କ ସାଙ୍ଗରେ, ସେ ଡାକ୍ତର କହିଲେ କି ଆଉ ସେ ବଡି ପରମିଟ୍ କରୁନାହିଁ, ଆଉ ତେଣୁ ଆଉ ହବ ନାହିଁ। ଗୋଟେ ମୋଟାମୋଟି କଥା ହେଉଛି ଯେ ପେସେଣ୍ଟ ଯେତେବେଳେ ଗୋଟେ ମେଡିକାଲରେ ଆଡମିଟ୍ ହେଉଛି, ପ୍ରାଇଭେଟ୍ ମେଡିକାଲରେ ଆଡମିଟ୍ ହେଉଛି, ସେ ପେସେଣ୍ଟ ବିଷୟରେ ସରକାର କହୁଛନ୍ତି ଯେ ଡେ ଟୁ ଡେ ଇନଫର୍ମେସନ୍, ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ପେସେଣ୍ଟଙ୍କ ଗାର୍ଡିଆନ ମାନଙ୍କୁ ଦେବା ପାଇଁ। କିନ୍ତୁ ଏଠି କଥା ହେଉଛି, ମୁଁ ମୋ ପୁଅକୁ ଜୀବନ୍ତ ଅବସ୍ଥାରେ ଚାଲିବା ଅବସ୍ଥାରେ ଛାଡ଼ିକି ଆସିଲି, ତାର ଡେଡ୍ ବଡି ଆଣିକି ଆସିଲି। ତା ଭିତରେ ସେ ମୋତେ ହାର୍ଡଲି 2-3 ଥର ମୋତେ ସେ ଫୋନ୍ କରିଥିବେ, ଆଉ ବାରମ୍ବାର ଫୋନ୍ କଲେ ବି ତ ଟ୍ରିଟମେଣ୍ଟ ଡାକ୍ତରମାନେ ଫୋନ୍ କରନ୍ତିନି। ଆମେ ଟ୍ରିଟମେଣ୍ଟ ବିଷୟରେ ମାନେ ଜାଣିବା ବହୁତ କଷ୍ଟ, ଟ୍ରିଟମେଣ୍ଟର ଲାଇନ୍ ଅଫ୍ ଟ୍ରିଟମେଣ୍ଟ ବିଷୟରେ ଜାଣିବା କଷ୍ଟ। ତେଣୁ ମୁଁ ନିବେଦନ କରିବି ଯେ ଯେଉଁ ବର୍ତ୍ତମାନ ଯେଉଁ ଏକମୋ ଟ୍ରିଟମେଣ୍ଟ ପାଇଁ, ଏ ତ ଏଇ କଥା ଆଗରୁ ଉଠୁନଥିଲା, ଏଇ ଏକମୋ ମେସିନ୍ ପାଇଁ ଯେ ହଜାର ହଜାର ଲୋକ ମରିଛନ୍ତି, ଓଡ଼ିଶାରେ ପକ୍କ ମାଛ ବି ମରିଛନ୍ତି, ଲୋକଙ୍କୁ ଆରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲି। ସେତେବେଳେ ଏକମୋ ମେସିନ୍ କଥା ଆପଣମାନେ ଗଣମାଧ୍ୟମରେ ବହୁତ ଜୋରରେ ପ୍ରଚାର କଲେ, ଲୋକମାନେ ସାଧାରଣ ଲୋକ ଜାଣିଲେ, ଗରିବ ଲୋକମାନେ ଜାଣିଲେ, ଗୋଟେ ପେସେଣ୍ଟ ଜାଣିଲା ଯେ ଏବେ ଯେଉଁ ସେକେଣ୍ଡ ଭାଇରାଣ୍ଟ ଆସିଛି ଆମର କରୋନାର, ପ୍ରାୟ ଫୁସ୍ଫୁସ୍କୁ ଆଟାକ୍ କରୁଛି। ତେଣୁ ଫୁସ୍ଫୁସ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଏମାନେ ଯେଉଁ ଷ୍ଟେରଏଡ଼୍ ଦେଉଛନ୍ତି, ଯାହା ଷ୍ଟେରଏଡ଼୍ଟା ଏକ୍ସେସ୍ ଷ୍ଟେରଏଡ଼୍, ମୋର ଯାହା ଧାରଣା, ମୋ ପିଲା ଯେଉଁ ମରିଗଲା, ମୋ ପିଲା ଯେଉଁ ଚାଲିଗଲା, ଏକ୍ସେସ୍ ଷ୍ଟେରଏଡ଼୍ ଦେଉଛନ୍ତି ଯେଉଁ ଟ୍ରିଟମେଣ୍ଟ କରିବା ସେଇଠି ଓଡ଼ିଶାରେ ନାହିଁ ଟ୍ରିଟମେଣ୍ଟ। ଯଦି ଓଡ଼ିଶାରେ ନାହିଁ, ତେବେ ବର୍ତ୍ତମାନ ନୈତିକ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ସେ ରାଜ୍ୟ ଭିତରେ ହେଉ କି ରାଜ୍ୟ ବାହାରେ ହେଉ, ଯେଉଁ ଗରିବ ଲୋକମାନଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ ବାହାରକୁ ଯାଉଛନ୍ତି, ତାର ସମସ୍ତ ଖର୍ଚ୍ଚ ସରକାର ବହନ କରେ। କାହିଁକି ଗୋଟେ ମା ନିବେଦନ କରିବ ମୋ ପୁଅକୁ ବଞ୍ଚାଇବା ଟଙ୍କା ଦରକାର? ଆଜି ଓଡ଼ିଶାର, ଆଜି ଭାରତବର୍ଷର ଅବସ୍ଥା କେଉଁଠି, ଆଜି ଓଡ଼ିଶାର ଅବସ୍ଥା କେଉଁଠି, ଆମେ ହଜାର ହଜାର କୋଟି ଟଙ୍କା ବିଭିନ୍ନ ଭାବରେ ଖର୍ଚ୍ଚ କରୁଛେ। ଗୋଟେ ଏକମୋ ମେସିନ୍ ନାହିଁ ଏସ୍ସିବି ମେଡିକାଲ କଲେଜରେ, ଗୋଟେ ଏକମୋ ମେସିନ୍ ନାହିଁ କ୍ୟାପିଟାଲ ହସ୍ପିଟାଲରେ, ଗୋଟେ ପ୍ରାଇଭେଟ୍ ମେଡିକାଲ ଯେତେବେଳେ ମୋର ଏକମୋ ମେସିନ୍ ଦରକାର ହେଲା, ଯୋଡ଼ିଏ ମେସିନ୍ ଥିଲା, ମୁଁ ଜାଣିଥିଲି କିମ୍ସରେ ଗୋଟେ ଥିଲା, ଆଉ ଗୋଟେ ସମର ଥିଲା। ସମର ଯେଉଁ ମେସିନ୍ ଥିଲା ସେଠି ବିଜୟ ସାହୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମାଲିକ, ତାଙ୍କର ସାଙ୍ଗରେ ଏୟାର ଲିଫ୍ଟିଂ ଯାଇ ସାରିଥିଲା। ଯାହା ଶ୍ରୀଯୁକ୍ତ ନବୀନ ନନ୍ଦ କହୁଛନ୍ତି, ସେ ବି ତାଙ୍କ ପୁଅଙ୍କୁ ହରାଉଛନ୍ତି, ଏ ଜଣେ ପୂର୍ବତନ ବିଧାୟକ, ତାଙ୍କୁ ଇନଫର୍ମେସନ ଦିଆଗଲାନି।